ଯବାନମାନେ ବନ୍ୟାରେ ଫସିଥିବା କେତେ ଲୋକମାନଙ୍କୁ ବଞ୍ଚେଇଲେ? ଆର୍ମିର ଯବାନମାନେ ବନ୍ୟାରେ ଫସିଥିବା ଲୋକଙ୍କୁ ବଞ୍ଚେଇଲେ। ଜେଜେବାପା, ଇଏ ଆର୍ମି କଣ ହେଇଥାଏ? ନୀଲ, ଆର୍ମି ସେଇ ପ୍ରଶିକ୍ଷିତ ଲୋକମାନଙ୍କ ସମୂହ ଯିଏ ଶତ୍ରୁମାନଙ୍କଠୁ ନିଜ ଦେଶକୁ ରକ୍ଷା କରିଥାନ୍ତି। ଗୋଟିଏ ଆର୍ମିରେ ବହୁତ ସାରା ସୈନିକ ଥାଆନ୍ତି। କିନ୍ତୁ ଜେଜେ, ଏଠି ତ କେହି ଶତ୍ରୁ ନାହାନ୍ତି, ଏଠି ତ କେବଳ ପାଣି ଅଛି। ପୁଣି ଆର୍ମି ଏଇଠି କଣ କରୁଛି? ନୀଲ, ସୈନିକ ଯୋଦ୍ଧା ଅଟନ୍ତି। ସେମାନେ ଆମ ଦେଶର ରକ୍ଷା କରନ୍ତି, ଆଉ ସାଥିରେ ବିପଦ ସମୟରେ ବି ଲୋକମାନଙ୍କୁ ସେମାନେ ସାହାଯ୍ୟ କରିଥାନ୍ତି। ଆର୍ମିରେ ଅଲଗା ଅଲଗା ପ୍ରକାର ସୈନିକ ଥାଆନ୍ତି, କିଛି ଜଣ ଲଢିବା ପାଇଁ ଆଉ କିଛି ଜଣ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଓ, ଯେମିତିକି ତମେ ଦେଖିପାରୁଛ, ବହୁତ ଲୋକ ପାଣି ବଢିଥିବା କାରଣରୁ ଫସି ଯାଇଛନ୍ତି, କିନ୍ତୁ ତାଙ୍କର ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। କିନ୍ତୁ ସୈନ୍ୟମାନେ ସବୁବେଳେ ସାହାଯ୍ୟ ପାଇଁ ପ୍ରସ୍ତୁତ ଥାଆନ୍ତି, ଆଉ ଏମିତି ପରିସ୍ଥିତିକୁ ସାମ୍ନା କରିବା ପାଇଁ ତାଙ୍କୁ ସ୍ପେଶିଆଲ ଟ୍ରେନିଂ ଦିଆଯାଇଥାଏ। ଓ, କଣ ଏ ଟ୍ରେନିଂ ବହୁତ କଷ୍ଟଦାୟକ ହେଇଥାଏ ଜେଜେ? ହଁ, ସତରେ ବହୁତ କଷ୍ଟକର। ସୈନ୍ୟ ହେବା ପାଇଁ ଏକାଗ୍ର ଚିତ୍ତତା ଆଉ ଧ୍ୟାନ କେନ୍ଦ୍ରିତ କରିବା ମୁଖ୍ୟ କଥା ହେଇଥାଏ। ଆମେ କେମିତି ଜାଣିପାରିବା ଯେ ଆର୍ମିର ଲୋକ ବୋଲି? ସୈନ୍ୟମାନଙ୍କ ଗୋଟେ ଭିନ୍ନ ପୋଷାକ ଅଛି। ତାଙ୍କ ୟୁନିଫର୍ମ ଗଛ ଡାଳ ପରି ଦେଖାଯାଏ। ତାଙ୍କ ପ୍ୟାଣ୍ଟ, ସାର୍ଟ, ଟୋପି ଆଉ ବୁଟ ଥାଏ। ଡ୍ୟୁଟି ସମୟରେ ସୈନ୍ୟମାନେ ହାତରେ ରାଇଫଲ, ଗନ୍ ଧରିକି ଲଢିଥାନ୍ତି। ମୁଁ ବଡ ହେଇକି ସୈନିକ ହେବି ଜେଜେ। ହଁ ନୀଲ, ବହୁତ ବଢିଆ। ହଁ, ବହୁତ ବୀର ପୁରୁଷ ଆଉ ମହିଳାମାନେ ମିଶି ଦେଶର ରକ୍ଷା କରୁଛନ୍ତି। ତୁ ଏକଥା ଜାଣିଛୁ ଯେ ଦିଲ୍ଲୀରେ ଯେତେବେଳେ ଗଣତନ୍ତ୍ର ଦିବସରେ ପ୍ୟାରେଡ ହୁଏ, ସେଇଠି ଯୋଗ ଦିଅନ୍ତି ଏମାନେ? ମୁଁ ତତେ ସେଇ ବୀର ସୈନିକଙ୍କର ଗୋଟେ କାହାଣୀ କହୁଛି, ଯାହାଙ୍କୁ ପରମବୀର ଚକ୍ରରେ ସମ୍ମାନିତ କରାଯାଇଥିଲା। ଇଏ ପରମବୀର ଚକ୍ର କଣ? ପରମବୀର ଚକ୍ର ଶୌର୍ଯ୍ୟ ଆଉ ସାହସ ପାଇଁ ଦିଆଯାଉଥିବା ଭାରତର ସର୍ବୋଚ୍ଚ ସମ୍ମାନିତ ପୁରସ୍କାର। 1999 ମସିହା କାର୍ଗିଲ ଯୁଦ୍ଧରେ କ୍ୟାପ୍ଟେନ ବିକ୍ରମ ବତ୍ରା ସେ ଉଚ୍ଚ ପର୍ବତରେ ଶତ୍ରୁମାନଙ୍କ ବିରୁଦ୍ଧରେ ଯୁଦ୍ଧର ନେତୃତ୍ୱ ନେଇଥିଲେ। ହୁଏତ ପରିସ୍ଥିତି ବହୁତ କଠିନ ଥିଲା, କିନ୍ତୁ ତାଙ୍କ ଦୃଢ଼ ସଂକଳ୍ପ ଦ୍ୱାରା ସେ ଶତ୍ରୁମାନଙ୍କୁ ପରାସ୍ତ କଲେ। ତାଙ୍କ ସାହସ ଆଉ ଦୃଢ଼ ସଂକଳ୍ପ ପାଇଁ ଭାରତ ସେ ଯୁଦ୍ଧରେ ବିଜୟୀ ହେଲା। ସେଥିପାଇଁ ପୁରା ଦେଶ କାର୍ଗିଲର ଯୁଦ୍ଧର ନାୟକ କ୍ୟାପ୍ଟେନ ବିକ୍ରମ ବତ୍ରାଙ୍କୁ ହୃଦୟରୁ ସମ୍ମାନ ଜଣାଇଥାଏ। ୱାହ, ଏଇଟା ତ ବହୁତ ଇନ୍ସପାୟାରିଂ। ମୁଁ ବି ବାହାଦୁର ହେବାକୁ ଚାହୁଁଛି, ଆଉ ଦେଶର ସେବା କରିବାକୁ ଚାହୁଁଛି।